प्रोफेसर गणेशी लाल वर्तमान चित्र आपण देखुछंती पताका उत्तोलन कार्यक्रम चली वर्तमान भुवनेश्वर में एपटे संबलपुर खाद्य जोगाण मंत्री रणेन्द्र प्रताप स्वाई पहुंची एवं सेठारे पताका उत्तोलन समारोह आरंभ हो दुईटी चित्र आम आपको देखाऊ टीवी स्क्रीन रे भुवनेश्वर एवं संबलपुर भुवनेश्वर में एथरक दिल्ली ढांचार परेड व्यवस्था करा जो 48 ट्रुप अंशग्रहण कर त्रिस्तरीय सुरक्षा व्यवस्था भी करा जाएगी। एकस्तरीतम साधारणतंत्र दिवस प्यारेड कमांड करुछंदी भुवनेश्वर ट्राफिक डीसीपी सागरिका नाथ डेप्युटी कमांडेंट भावे एसओजी चंदगा अजय कुमार पाढ़ी सेकेंड इन कमांड भावे सहयोग करुछंदी सेवेन बटालियन भुवनेश्वर एसीपी भवानी प्रसाद जेना आडजुटांट भावे एवं एनसीसी आर्मी विंग रश्मि रंजन जेना थर्ड अफिसर भावे सहयोग करुछंदी परेड कमांडर भुवनेश्वर ट्राफिक डीसीपी सागरिका नाथ नेतृत्व में परेड प्लाटून गुड़िक तिरंगा पता को सम्मान जणे आगे आसुछंती बहु कष्टलब्ध स्वाधीनता प्राप्तिर प्रतीक एही तिरंगा पताका सम्मानर पताका स्वाभिमानर पताका एकता एवं भातृत्वर निदर्शन 120 टेरिटरी आर्मी बाटालियन ब्रांड वर्तमान सुंदर भावरे ब्रांड वादन करी आगे जाउछि परे परे रहिछंती 120 टेरिटरी आर्मी बाटालियन जो मानकर की सावधानी एवं सुरक्षा एमानकर मटो देशर सुरक्षा और निरापत्ता पे सर्वदा माने प्रस्तुत वर्तमान से माने अभिवादन मंच सम्मुखरे कमांड करुछंती भरत कुमार सिंह परे परे रहिछंती सेंट्रल रिजर्व फोर्स रो गोटिए प्लाटून सर्वभूत पारामिलिटरी फोर्स सेवा एवं निष्ठा एमानकर आदर्श एमाने देशर आभ्यंतरीण सुरक्षार समस्त आह्वान को सम्मुखीन होइथांती कमांड करुछंती सुदर्शन नाथ तांका परे परे रहिछंती रेलवे प्रोटेक्शन फोर्स जहार की मोटो योशा लभ्य
ଆଟେନିଂ ଅନର ରେଳ ସମ୍ପଦର ସୁରକ୍ଷା ଏମାନଙ୍କର ଦାୟିତ୍ୱ ମୋଟ ରହିଛି ଆଟେନିଂ ଅନର କମାଣ୍ଡ କରୁଛନ୍ତି କୁମାର ତାଙ୍କ ପରେ ପରେ ରହିଛନ୍ତି ଇଣ୍ଡିଆ ରିଜର୍ଭ ବାଟାଲିୟନ ରାଜ୍ୟରେ ଏହାର ସୃଷ୍ଟି କିନ୍ତୁ ଭାରତର ଯେକୌଣସି ଆନ୍ତରୀଣ ସୁରକ୍ଷା ପାଇଁ ସର୍ବଦା ପ୍ରସ୍ତୁତ ସାହସୀ ବୀର ସକ୍ଷମ କମାଣ୍ଡ କରୁଛନ୍ତି ଡେପୁଟି ସୁବେଦାର ତପନ ବର୍ତ୍ତମାନ ଏହି ବାହିନୀ ଅଭିବାଦନ ମଞ୍ଚ ସମ୍ମୁଖରେ ପରିପରି ରହିଛନ୍ତି ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ ରାଜ୍ୟର ଆଇନ ଶୃଙ୍ଖଳା ଏବଂ ନକ୍ସଲ ଅପରେସନରେ ଏମାନେ ବ୍ୟସ୍ତ ସେବା ଓ ସୁରକ୍ଷା ଏମାନଙ୍କର ଆଦର୍ଶ କମାଣ୍ଡ କରୁଛନ୍ତି ଡେପୁଟି ସୁବେଦାର ମଲିକ କୁମାର କିଷାନ ବର୍ତ୍ତମାନ ଏହି ବାହିନୀ ଅଭିବାଦନ ମଞ୍ଚ ସମ୍ମୁଖରେ ପରେ ପରେ ଆଗେଇ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ୱିଥ୍ AK-47 ରାଇଫଲ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ତଥା ସ୍ଥାନମାନଙ୍କର ସୁରକ୍ଷା ଏମାନଙ୍କର ଦାୟିତ୍ୱ ମୋଟ ସଦା ପ୍ରସ୍ତୁତ କମାଣ୍ଡ କରୁଛନ୍ତି ନାରାୟଣ କିଶୋର ବେହେରା ପରେ ପରେ ଆସୁଛନ୍ତି SOG ଚନ୍ଦକା କମାଣ୍ଡୋ ବାହିନୀ ଓଡ଼ିଶା ପୋଲିସର ଦୁର୍ଦ୍ଦଶ କମାଣ୍ଡୋ ବାହିନୀ ନକ୍ସଲ ଦମନରେ ସେମାନେ ବେଶ୍ ସକ୍ଷମ ସେମାନଙ୍କର ଆଦର୍ଶ କଳିଙ୍ଗା ସାହସିକା କଳିଙ୍ଗା ଟସ୍କର ଗୋଟିଏ ଅଶୋକ ଚକ୍ରରୁ ଅଧିକ ସାହସିକତା ପଦକ ଏମାନେ ପ୍ରାପ୍ତ ହୋଇଛନ୍ତି ସଞ୍ଜୟ କୁମାର ଡେପୁଟି ସୁବେଦାରଙ୍କର ଅଧିନାୟକତ୍ୱରେ ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଆମର ବୀର ଯବାନମାନଙ୍କ ପାଇଁ ଆପଣମାନେ ସମସ୍ତେ ନିରନ୍ତର କରତାଳି ଦେଉଥାନ୍ତୁ ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ 2 ର ଗୋଟିଏ ବର୍ତ୍ତମାନ ବ୍ୟାଣ୍ଡ ପରିବେଷଣ କରି ଆଗେଇ ଯାଇଛନ୍ତି ବୀରତ୍ୱ ଏବଂ ଦେଶପ୍ରେମର ଧୂନ ସେମାନଙ୍କ ରକ୍ତରେ ପ୍ରବାହିତ ବାଦ୍ୟ ପରିବେଷଣରେ ସେମାନଙ୍କର ଚମତ୍କାର ପାରଦର୍ଶିତା ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ OISF ଦଙ୍ଗା ନିୟନ୍ତ୍ରଣ ତଥା ଆଇନ ଶୃଙ୍ଖଳା ରକ୍ଷା କରିବାରେ ପ୍ରଶିକ୍ଷିତ ଓ ନିପୁଣ 2016 ବର୍ତ୍ତମାନ ମଧ୍ୟରେ ବହୁ ସଫଳତା ଏମାନଙ୍କ ପ୍ରତିଷ୍ଠାର ପରିଚୟ ଡେପୁଟି ସୁବେଦାର ରଞ୍ଜିତ କୁମାର ସେଠୀ ନେତୃତ୍ୱ ନେଉଛନ୍ତି ପରେ ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଓଡ଼ିଶାର ଶିଳ୍ପ ଅନୁଷ୍ଠାନଗୁଡ଼ିକୁ ସୁରକ୍ଷା ଯୋଗାଇଦେବା ନିମନ୍ତେ ପ୍ରତିବଦ୍ଧ କମାଣ୍ଡ ଦେଉଛନ୍ତି ଶ୍ରୀ ଲକ୍ଷ୍ମୀକାନ୍ତ ନନ୍ଦ ଆଗେଇ ଆସୁଛନ୍ତି ମଞ୍ଚ ଆଡ଼କୁ APR ବା ଆର୍ମ ପୋଲିସ ରିଜର୍ଭ ଓଡ଼ିଶା ଷ୍ଟେଟ୍ ପୋଲିସର ଏକ ଅଭିନ୍ନ ଅଙ୍ଗ ଯେକୌଣସି ଆପଦକାଳୀନ ସ୍ଥିତିର ମୁକାବିଲା ନିମନ୍ତେ ସଦା ପ୍ରସ୍ତୁତ ସଦା ଜାଗ୍ରତ କମାଣ୍ଡ ଦେଉଛନ୍ତି ଡେପୁଟି ସୁବେଦାର ବିଭୁ ପ୍ରସାଦ ପ୍ରଧାନ ଆପଣମାନେ ଆମର ବୀର ଯବାନମାନଙ୍କ ପାଇଁ ନିରନ୍ତର କରତାଳି ପ୍ରଦାନ କରୁଥାନ୍ତୁ ଆମର ଅନୁରୋଧ ପରେ ପରେ ଓଡ଼ିଶା ଡିଜାଷ୍ଟର ର୍ୟାପିଡ୍ ଆକ୍ସନ ଫୋର୍ସ 1999 ମହାବାତ୍ୟାର ମହାଶିକ୍ଷାରୁ ଏମାନଙ୍କର ସୃଷ୍ଟି ବିପର୍ଯ୍ୟୟର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ ଏବଂ ଉତ୍ସର୍ଗୀକୃତ ତାଙ୍କ ପରେ ପରେ ଓଡ଼ିଶା ଟ୍ରାଫିକ୍ ପୋଲିସ ୱିମେନ୍ ପ୍ଲାଟୁନ୍ କମିଶନରେଟ୍ ପୋଲିସ ଅନ୍ତର୍ଗତ ଟ୍ରାଫିକ୍ ପୋଲିସ ମହିଳାମାନଙ୍କର ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ଏହା ପରେ ପରେ ଓଡ଼ିଶା ଫାୟାର ସର୍ଭିସ ବା ଅଗ୍ନିଶମ ସେବା ସଂସ୍ଥାର ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି ତାଙ୍କ ପରେ ପରେ ଫାୟାର ସର୍ଭିସର ବ୍ୟାଣ୍ଡ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଫାୟାର ସର୍ଭିସର ଗୋଟିଏ ବ୍ୟାଣ୍ଡ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛି ଏବଂ ଏହା ପରେ ପରେ ହୋମଗାର୍ଡ ବେନ୍ ଗୃହରକ୍ଷୀ ପୁରୁଷ ବାହିନୀ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷାରେ ଏମାନେ ନିୟୋଜିତ ହୋମଗାର୍ଡ ମେନ୍ ଏବଂ ତାଙ୍କ ପରେ ପରେ ସିଭିଲ ଡିଫେନ୍ସ ୱିମେନ୍ ମାନଙ୍କର ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛି ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ସେମାନେ ସହସ୍ୟ ବଦନରେ ମଞ୍ଚ ଅତିକ୍ରମ କରିଯାଉଛନ୍ତି ସିଭିଲ ଡିଫେନ୍ସ ବା ବେସାମରିକ ସ୍ୱେଚ୍ଛାସେବକ ମହିଳା ବାହିନୀ ବର୍ତ୍ତମାନ NCC ସିନିୟର ଡିଭିଜନ ଆର୍ମି ୱିଙ୍ଗ ଗାର୍ଲସର ଗୋଟିଏ ପ୍ଲାଟୁନ୍ ଯେଉଁମାନେ କି ସୁନ୍ଦର ଭାବରେ ତାଙ୍କର ପଦ ପରିଚାଳନା କରି ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚ ନିକଟକୁ ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ତାଙ୍କ ପରେ ପରେ ରହିଛନ୍ତି ନ୍ୟାସନାଲ କ୍ୟାଡେଟ୍ କ୍ରପ୍ ସିନିୟର ଡିଭିଜନ ଆର୍ମି ୱିଙ୍ଗ ଗାର୍ଲସର ଦ୍ୱିତୀୟ ପ୍ଲାଟୁନ୍ କର୍ତ୍ତବ୍ୟ ଏବଂ ଶୃଙ୍ଖଳା ଯାହାଙ୍କର ନୀତି ବା ମୋଟୋ ବର୍ତ୍ତମାନ ସେମାନେ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି ତାଙ୍କ ପରେ ପରେ ରହିଛନ୍ତି NCC ସିନିୟର ଡିଭିଜନ ଏୟାର ୱିଙ୍ଗ ବଏଜ୍ର ଗୋଟିଏ ପ୍ଲାଟୁନ୍ କର୍ତ୍ତବ୍ୟ ଏବଂ ଶୃଙ୍ଖଳାକୁ ନିଜର ମୂଳମନ୍ତ୍ର ଭାବରେ ସେମାନେ ଗ୍ରହଣ କରିଥାନ୍ତି ଯେଉଁମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇ ଅଗ୍ରସର ହେଉଛନ୍ତି ତାଙ୍କ ପରେ ପରେ ରହିଛନ୍ତି NCC ସିନିୟର ଡିଭିଜନ ଏୟାର ୱିଙ୍ଗ ଗାର୍ଲସର ଗୋଟିଏ ପ୍ଲାଟୁନ୍ ଅତି ସୁନ୍ଦର ଭାବରେ ପଦପାଦ ପରିଚାଳନା କରି ସେମାନେ ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚ ସମ୍ମୁଖରେ ତାଙ୍କ ପରେ ରହିଛନ୍ତି ନ୍ୟାସନାଲ କ୍ୟାଡେଟ୍ କ୍ରପ୍ ଜୁନିୟର ଡିଭିଜନ ଆର୍ମି ୱିଙ୍ଗ ବଏଜ୍ର ଗୋଟିଏ ପ୍ଲାଟୁନ୍
प्रत्येक आह्वान रो मुकाबिला करिया पई से माने सदा प्रस्तुत थांती। वर्तमान से माने अभिवादन मंच सम्मुख रे तिरंगा पता को सम्मान जणे अग्रसर होइछंती। तांका परे परे रहिछंती एनसीसी जूनियर डिविजन आर्मी विंग गर्ल्स रो गोटे प्लाटून, नेशनल कैडेट क्रप जूनियर डिविजन आर्मी विंग गर्ल्स रो गोटे प्लाटून वर्तमान अभिवादन मंच आड़ को अग्रसर होइछंती। वर्तमान मंच सम्मुख को आगे आसुछंती ओडिशा रो गर्व एवं गौरव सैनिक स्कूल रो गोटे प्लाटून। सैनिक स्कूल रो आमर दुस्साहसिक एनसीसी कैडेट मानक पई समस्ते गोटे करताली देबा को आमर अनुरोध। परे परे सारे जहां से अच्छा हिंदुस्तान हमारा एई धुन सहित सैनिक स्कूल रो बैंड मंच अतिक्रम करुछंती। या परे परे साधारणतंत्र दिवस रो विशेष आकर्षण भुवनेश्वर समस्त स्कूल छात्र छात्री मानकर प्लाटून सर्वप्रथमे रहिछि। डीएवी पब्लिक स्कूल चंद्रशेखरपुर बॉयज मानकर गोटिए प्लाटून आशीर्वाद धीर प्लाटून रो नेतृत्व नेछंती। डीएवी पब्लिक स्कूल चंद्रशेखरपुर प्रतिष्ठित स्कूल छात्र छात्री माने देशरे विभिन्न क्षेत्र रे सेमानकर पराकाष्ठा प्रदर्शन करिछंती। परे परे डीएवी पब्लिक स्कूल पोखरीपुर बॉयज रो गोटिए प्लाटून डीएवी पब्लिक स्कूल पोखरीपुर बॉयज रो गोटिए प्लाटून वर्तमान मंच अतिक्रम करुछंती। एवं एठी अभिवादन मंच आड़ को आगे आसुछंती डीएवी पब्लिक स्कूल यूनिट 8 भुवनेश्वर रो गोटिए प्लाटून। छात्र मानक मध्यरे असीम उत्साह पादरे पाद मिलाई हातरे हात मिसाई राष्ट्रीय ध्वजा को सम्मान प्रदर्शन करी से माने आगे जाउछंती। तांको परे परे बीजेएम बा बक्सी जगबंधु इंग्लिश मीडियम स्कूल रो बॉयज एंड गर्ल्स मानकर गोटिए प्लाटून। बीजेएम स्कूल भुवनेश्वर एक अग्रणी शिक्षा अनुष्ठान बीजेएम रो बॉयज एवं गर्ल्स मानकर गोटिए प्लाटून वर्तमान मंच अतिक्रम करिछंती। एवं तांको परे परे भारत स्काउट्स एंड गाइड्स रेंजर बाहिनी जेथिरे महाविद्यालय रो छात्री माने शामिल होइछंती भारत स्काउट्स एंड गाइड्स रो रेंजर बाहिनी वर्तमान मंच अतिक्रम करुछंती। महामहिम राज्यपाल को सेमाने सहस्य बदन रे अभिवादन जणाइछंती एवं राज्यपाल मध्य तांकु प्रतिउत्तर देइछंती। भारत स्काउट एंड गाइड रा रेंजर परे रोवर बाहिनी बा सीनियर बॉयज मानकर रोवर बाहिनी वर्तमान मंच अतिक्रम करुछंती। आगे आसुछंती कुनी कुनी पिला माने भारत स्काउट्स एंड गाइड्स रा जूनियर स्काउट बॉयज जूनियर स्काउट बॉयज रो गोटिए प्लाटून एवं तांको परे परे भारत स्काउट एंड गाइड जूनियर गाइड रो गर्ल्स प्लाटून वर्तमान मंच अतिक्रम करुछंती। बालिका मानक भितरे श्रृंखला एवं देश पई किछि कर्तव्य करिवार आप्राण इच्छा सेमानंकु एथिरे शामिल करिछि। एबे भेंकटेश्वर इंग्लिश मीडियम स्कूल चंद्रशेखरपुर रो पाइप बैंड पिलामाने मध्य एते छोट बयसरु बैंड परिवेषण रे अभ्यस्त हो जाइछंती। भेंकटेश्वर इंग्लिश मीडियम स्कूल रो पाइप बैंड परे भेंकटेश्वर इंग्लिश मीडियम स्कूल चंद्रशेखरपुर रो सिविलियन ट्रुप वर्तमान मंच अतिक्रम करुछंती। परे परे भुवनेश्वर एक परिचित एवं प्रतिष्ठित स्कूल सेंट जेवियर्स हाई स्कूल खंडगिरी भुवनेश्वर गोटिए प्लाटून वर्तमान मंच अतिक्रम करुछंती। सेंट जेवियर्स खंडगिरी गर्ल्स प्लाटून मंच अतिक्रम करिछंती एवं तांको परे परे आगे आसुछंती सेंट जेवियर हाई स्कूल खंडगिरी बॉयज रो गोटिए प्लाटून। सेंट जेवियर हाई स्कूल खंडगिरी गर्ल्स रो गोटिए प्लाटून सेंट जोन आंबुलांस बॉयज स्टेट यूनिट रो गोटे प्लाटून वर्तमान अभिवादन मंच सम्मुखरे परे परे रहिछंती। डीएम पब्लिक स्कूल बॉयज एवं गर्ल्स रो गोटे प्लाटून डीएम पब्लिक स्कूल बॉयज एवं गर्ल्स रो गोटे प्लाटून वर्तमान अभिवादन मंच आड़ को अग्रसर होइछंती। परे परे रहिछंती मदर्स पब्लिक स्कूल रो गोटे प्लाटून मदर्स पब्लिक स्कूल रो गोटे प्लाटून वर्तमान अभिवादन मंच आड़ अग्रसर होती। महामहिम राज्यपाल को से सम्मान प्रदर्शन कर अभिवादन मंच आड़ अग्रसर होती। परे रही मॉडर्न स्कूल पांड्रा भुवनेश्वर
ମଡର୍ନ ସ୍କୁଲ ପାଣ୍ଡୁରା ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ସେମାନେ ଆଗେଇ ଯାଉଛନ୍ତି। ବଏଜ୍ ଆଣ୍ଡ ଗର୍ଲସ୍ ଉଭୟ ଏହି ପ୍ଲାଟୁନ୍ରେ ରହିଛନ୍ତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଗୋଟିଏ ପ୍ଲାଟୁନ୍ ଏଇଠି ଆଗେଇ ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ ବର୍ତ୍ତମାନ ଜୁନିୟର ରେଡ୍କ୍ରସ୍ର ବାଳିକା ବାହିନୀ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ଯେଉଁମାନଙ୍କର ମଟୋ ରହିଛି ୱିଥ୍ ହ୍ୟୁମିଲିଟି ଟୁୱାର୍ଡସ୍ ପିସ୍, ରେଡ୍କ୍ରସ୍ ଜୁନିୟର ବାଳିକା ବାହିନୀ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ୱିଥ୍ ହ୍ୟୁମିଲିଟି ଟୁୱାର୍ଡସ୍ ପିସ୍ ଏମାନଙ୍କର ମଟୋ। ପରେ ପରେ ରହିଛି ଓଡିଏମ୍ ପବ୍ଲିକ୍ ସ୍କୁଲ ଶିଶୁ ବିହାର, ଓଡିଏମ୍ ପବ୍ଲିକ୍ ସ୍କୁଲ ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ପରେ ପରେ ରହିଛି ବିକାଶ ରେସିଡେନ୍ସିଆଲ ସ୍କୁଲ ଭୁବନେଶ୍ୱର, ବିକାଶ ରେସିଡେନ୍ସିଆଲ ସ୍କୁଲ ଭୁବନେଶ୍ୱର ବର୍ତ୍ତମାନ ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ତାଙ୍କ ପରେ ଭୁବନେଶ୍ୱର ମଡେଲ ପବ୍ଲିକ୍ ସ୍କୁଲ, ଭୁବନେଶ୍ୱର ମଡେଲ ପବ୍ଲିକ୍ ସ୍କୁଲ ର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଯାଉଛି। ଆମ ସାଧାରଣତନ୍ତ୍ର ଦିବସର ବିଶେଷତ୍ୱ ହେଉଛି ଏଥିରେ ସବୁ ବର୍ଗର, ସବୁ ଶ୍ରେଣୀର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଥାନ୍ତି। ତାର ଏକ ସୁନ୍ଦର ନମୁନା ଆପଣମାନେ ଦେଖୁଛନ୍ତି। ଏଇଠି ଆଗେଇ ଆସୁଛନ୍ତି ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ'ର ଡେୟାର ଡେଭିଲ ଟିମ୍ ଦୁଃସାହସିକ ମୋଟରସାଇକେଲ କ୍ରୀଡ଼ା ପ୍ରଦର୍ଶନ କରି ସେମାନେ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ମହର୍ଷି ଡେୟାର ଡେଭିଲ୍ସର ଏହି ଦଳଟି 2012 ମସିହାରେ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଷ୍ଠିତ ହୋଇଥିଲା। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ସରଣଙ୍କ ଦ୍ୱାରା ପ୍ରତିଷ୍ଠିତ ପରିଚାଳିତ ଏହି ଦଳ, ଏହାର ମୋଟୋ ହେଲା 3D, ଡିସିପ୍ଲିନ୍, ଡ୍ୟୁଟି ଆଣ୍ଡ ଡେଡିକେସନ୍। ବାଳକ ବିଭାଗରେ 51 ଜଣ ଏବଂ ବାଳିକା ବିଭାଗରେ 31 ଜଣଙ୍କୁ ନେଇ 2ଟି ଦଳ ଏଥିରେ ଭାଗ ନେଉଛନ୍ତି। ଏଥିରେ ବାଳିକାମାନେ ଜାତୀୟ ସଂହତି ବା ନ୍ୟାସନାଲ ଇଣ୍ଟିଗ୍ରେସନ ବାର୍ତ୍ତା ବହନ କରୁଥିବା ବେଳେ ବାଳକମାନେ ଅଖଣ୍ଡ ଭାରତର ପ୍ରଦର୍ଶନ